Hi, good morning. This is Diksha and welcome back to my channel Dikshru. ତ ବର୍ତ୍ତମାନ ସକାଳ 7ଟା ଉପରେ ହେଇଗଲାଣି। ମୁଁ ସକାଳ 5ଟାରେ ଉଠିଥିଲି। ପୁଣି ମାନେ ମୋର ଯାହା କାମ ଥିଲା ଟିକେ ସାରିକି ଏତେ ଜୋର କାଶ ହେଉଥିଲା ନା ମାନେ ଥଣ୍ଡାରୁ। ତ ମୁଁ ଟିକେ ନିଦ ଲାଗିଯାଇଥିଲା, ମାନେ ଏଇଠି ବେଡ଼୍ରେ ଟିକେ ଗଡ଼ପଡ଼ ହଉ ହଉ ନିଦ ଲାଗିଯାଇଥିଲା। ତ ମୁଁ ଉଠିକି ଯାଇକି ଦେଖିଲା ବେଳକୁ ବୋଉ ପୁରା ଉଠି ଗାଧୁଆ ପାଧୁଆ ସାରି ଠାକୁର ଘରକୁ ଗଲେଣି। ତ ମୁଁ ବୋଉଙ୍କୁ କହିଲି, ବୋଉ ମୋତେ ଟିକେ ଉଠେଇ ଦେଲେଣି। ବୋଉ କହିଲେ ନାଇଁ, ତୋତେ ଟିକେ ଥଣ୍ଡା ମାନେ ହେଇଥିଲା ନା, ତ ମୁଁ ଭାବିଲି ତୁ କାହିଁକି ଏତେ ଜଲ୍ଦି ଉଠି ଗାଧେଇବୁ, କିନ୍ତୁ ଆଜି ଘରକୁ ଯିବାର ଅଛି ମାନେ ମା ପାଖକୁ। ମାଆକୁ ବହୁତ ଜୋରରେ ଜ୍ୱର, ତ ମାନେ ଥଣ୍ଡା ଜ୍ୱର ସିଜିନ୍ ଚାଲିଛି, ଯେମିତିକି ପ୍ରାୟତଃ ଏବେ ସମସ୍ତଙ୍କୁ ମାନେ ମାନେ ଥଣ୍ଡାଟା ଲାଗି ରହିଛି। ତ ମୁଁ ଆଜି ଘରକୁ ଯିବାର ଅଛି। ଆଉ ଇଏ ପିଲାଙ୍କୁ ଦେଖନ୍ତୁ, ଇଏ ପୁରା ଶୋଇଛନ୍ତି, ଶୋଇକି ପୁରା ଅଲଗା ପ୍ରକାର ମାନେ କ'ଣ ଖରାଟେ ନେଉଥିଲେ। ଆଉ ଏଠି ଦେଖନ୍ତୁ କାମ ବି କରୁଥିଲେ। କାଲି ଆକ୍ଚୁଆଲି ବହୁତ ଲେଟ୍ରେ ଆମେ ଶୋଇଛୁ, କାହିଁକିନା ସିଏ ପୁରା ବ୍ଲଗ୍ ବଗେରା ଆଜି ସକାଳୁ ଘରକୁ ଯିବାର ଅଛି ବୋଲି ବ୍ଲଗ୍ ବଗେରା କାମ କାଲି ରାତିରେ ହିଁ କରୁଥିଲେ, ଯେଉଁଟାକି ସରୁ ସରୁ ତାଙ୍କର ମୁଁ ତ କାଲି ଏତେ ଜୋରରେ କାଶ ହେଉଥିଲା ଯେ ମୋତେ ରାତିରେ ନିଦ ହଉ ଗୋଟେ ଏଭବ ହେଇଗଲା। ମୁଁ ଗୋଟେ ବେଳକୁ ଶୋଇଲା ବେଳକୁ ବି ଦେଖିଥିଲି ସେ ବସିଥିଲେ କାମ କରୁଥିଲେ। ତାଙ୍କର କାମ କେତେବେଳେ ସରିଛି ମୁଁ ବି ଜାଣିନି। ତ ବୋଧେ 1:30 କି 2ଟାରେ ଶୋଇଛନ୍ତି। ପୁଣି ସକାଳୁ ଉଠିକି ପୁଣି ଏଠି ଲ୍ୟାପଟପ୍ ଅନ୍ କରିକି ଟିକେ କାମ କରୁଥିଲେ, ପୁଣି ନିଦ ଲାଗିଯାଇଛି ଥଣ୍ଡାରୁ, ତ ଶୋଇପଡ଼ୁଛନ୍ତି। ତ ଜାଣିପାରୁଥିବେ ପିଲାଙ୍କର ଡେଡିକେସନ୍ କେତେ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସକାଳର ଭ୍ୟୁ ଦେଖେଇବି, କାହିଁକିନା ଆଜି ସକାଳେ କୁହୁଡ଼ି ହିଁ କୁହୁଡ଼ି ପଡ଼ିଛି। ମୁଁ ସକାଳ ଭୋର ଯେଉଁ ଉଠିଥିଲି ସେତେବେଳେ ଦେଖିଥିଲି କୁହୁଡ଼ି ବହୁତ ହେଇଥିଲା। ଏବେ ଯଦି ସକାଳ 7ଟା ଉପରେ ହେଲାଣି, କୁହୁଡ଼ି ଟିକେ ଟିକେ ଛାଡ଼ିଛି, କିନ୍ତୁ ଫିର୍ ବି କୁହୁଡ଼ି ବହୁତ ଭରପୁର ଅଛି। ହେଇ ସକାଳ 7ଟା ହେଇଗଲାଣି, ଦେଖନ୍ତୁ କୁହୁଡ଼ି କେତେ ଅଛି। ତ କୁହୁଡ଼ି ବହୁତ ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ବାଥରୁମ୍, ମାନେ ଗାଧୁଆ ପାଧୁଆ ସାରି। ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି, ମାନେ ଗାଧୁଆ ଆମର ସରିଯାଇଛି। ତ ଏବେ ଯିବା ଟିଫିନ୍ ବନେଇବା। କିନ୍ତୁ ବୋଉଙ୍କର ପୂଜା ସରିଆ ବସିଲାଣି, କାରଣ ସିଏ ଯିବେ ବୋଲି ଆମ ସହିତ, ମାନେ ମୋ ମାଆକୁ ଦେଖା କରିବାକୁ। ତ ସିଏ ପୁରା ରେଡ଼ି, ମାନେ ସିଏ ସକାଳୁ ଉଠି ଜଲ୍ଦି ଜଲ୍ଦି ତାଙ୍କ କାମ ସାରିଲେଣି। କିନ୍ତୁ ଆମର ଦେଖନ୍ତୁ ଯିଏ ମାନେ ଆମର ଯିଏ ଅରିଜିନାଲ୍ ଡ୍ରାଇଭର ମାନେ ଯିଏ ଆମକୁ ନେଇକି ଯିବେ, ସିଏ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି, ତାଙ୍କର କିଛି ବି କାମ ସାରିନାହାନ୍ତି। ତ ମହାରାଜାଙ୍କର ହୁକୁମ ହେଲା ଯେ ଗୋଟେ ମାନେ ରେଡ଼୍ଟି ଆଣିକି ମୋତେ ଦିଅ, ମୋତେ ନିଦ ଭାଙ୍ଗିବ। ତ ଏବେ ନାଲି ଚାହା ପିଇବା, ମାନେ ନାଲି ଚାହା ବନେଇବା। ମୋତେ ନାଲି ଚାହା ଆକ୍ଚୁଆଲି ନାଲି ଚାହା ଭଲ, କିନ୍ତୁ ମୁଁ କାଲି ରିସେଣ୍ଟ ଶୁଣିଲି ଯେ ରାମଦେବ ବାବା ପୁରା ଷ୍ଟ୍ରିକ୍ଟଲି କହିଛନ୍ତି, ये तो मुझे बताना पड़ेगा ना। ଏଇଟା ବି ସମସ୍ତେ ଜାଣିଥିବେ ଯେ କାଢ଼ା ହେଉଛି ରୋଗ ପ୍ରତିଷେଧକ କ୍ଷମତା ବଢ଼ାଏ। ତ ନାଲି ଚାହା ବି ସେଇ କାଢ଼ା ଟାଇପ୍ର, ଟିକେ କାଢ଼ା ଟିକେ ଅଲଗା, ବାସ୍ ପତି ପଡ଼େ, ନାଲି ଚାହାରେ ପତି ଟିକେ ପଡ଼େ। ଫିର୍ ବି ମୋତେ ଟିକେ ଭଲ ଲାଗେନି, ମୁଁ ବଟ୍ ଆଦତ ପକାଇବାକୁ ଚେଷ୍ଟା କରୁଛି। ଯେତେବେଳେ ବି ଏମାନଙ୍କ ପାଇଁ ଇଭିନିଂରେ ବନାଉଛି ତ ମୁଁ ଟିକେ ପିଇ ଦେଉଛି ସେତେବେଳେ ନାଲି ଚାହା, କିନ୍ତୁ ସକାଳ ଟାଇମ୍ଟାରେ ତ ଟ୍ରାଏ ତ ଚାଲିଛି। ବର୍ତ୍ତମାନ ଏମାନଙ୍କ ପାଇଁ ମୁଁ ନାଲି ଚାହା ବସେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ତେଜପତ୍ର ଆଉ କିଛି ଗୋଲମରିଚ ଅଛି ନା, ସବୁ ଦେଇଦେଇଛନ୍ତି ଠାକୁରଙ୍କ ପାଖରେ। ତୁଳସୀ ପତ୍ର, ମୁଁ ଯେତିକି ଜାଣିଛି ଯେ ନାଲି ଚାହା ମୋତେ ଭଲସେ ବନେଇ ଆସେନି, ଫିର୍ ବି ମୁଁ ଯେତିକି ମୋ ମାଆଠୁ ଶିଖିଛି। ମାଆ ତ ନାଲି ଚାହା କରିବ ଆପଣ ପିଇ ବି ପାରିବେନି, ମାନେ ଗଳା ଏତେ ଜୋରରେ ପୋଡ଼ିବ, ମାନେ ବହୁତ କଡ଼ା କରେ। ଆଉ ସେ ନାଲି ଚାହା ଯଦି ଆପଣଙ୍କୁ ଜୋରରେ ଥଣ୍ଡା ହେଇଥିବ ତାହେଲେ ଗୋଟେ ଥର ଦୁଇଥର ପିଇଲେ ନିଶ୍ଚୟ କମିଯିବ, କିନ୍ତୁ ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା ହେଲେ ତ ନିଶ୍ଚୟ ଆପଣ ମାନେ ମେଡ଼ିସିନ ହିଁ ଖାଇବେ। ଦେଖନ୍ତୁ ମାଆ କୁହେ ଯେ ନାଲି ଚାହାକୁ ଯେତେ ଫୁଟେଇବ, ମାନେ ଯେତେ ଫୁଟେଇବ ସେ ଫୁଟି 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 ଟିକେ, ମାନେ ଯଦି ଜଣେ ପିଇବାର ହେବ ତାହେଲେ ମାନେ 2 କପ୍ ପାଣି ଦେଇଥିବ, ଫୁଟି ଫୁଟି କପେ ହେଇଗଲେ ତାପରେ ଚିନି ଆଉ ଟିକେ ମାନେ ଲୁଣ ଆଉ ପତି
पति पकेबे तो गोटे सेकेंड कि गोटे मिनिट छाड़िकी ओह्लैबे ना अधिक समय लगे पिता हो बोऊ ये कौन कर भावुवे बो बो ये बसिकी बोऊ ये बसिकी माने देई पिंडी ठाकुर जो कहते पूजा कर पूरा रेडी चलो आठटा हो गला केत उठिक रेडी हे हेलो मिस्टर निया निया अरे उठ आठटा है काम केत सार जा के मॉर्निंग मॉर्निंग कह दिया गुड मॉर्निंग आखि खोलुनी 8टा बाजिगला आम गले सेठी पुणी रोसई करूँ केते काम कारण मोर थोड़ी ना को भाउज बा भाई कहीं भी नहांती तो से माने झील मैंने गला बेलू भाउज मैंने पूरा करके सब रेडी करते जी बास खाइबे मजा करके आसबे तो सेटा टिके कम माने कमी बाकी आउ किछि नहीं प्रॉब्लम तो आम गले आम निजे ही करिया पड़िबा आ निजे ही खाई पीके आसबा पड़िबो मार देह भल थिला बेले माँ सबू करदी जेते भी कष्ट होता आ मार गोटे आदत जी मुझे जानी सिवियर किसी तार ना से पर्यंत जनइबनी तो से दीदी सब तो सबू कथार पूरा ठीक माने सत कहो किंतु देह मैटर रे तू पूरा सब बेले ही पूरा पूरा मिछ ही पी दो कारण जिते देह खराब थे तू केबे जनाऊना कि हाँ भल देह भल ना ये ना से ना बाकी आम यू जापारू माने फोन रे थी कारण तार आवाज एत माने खराब शुभुला जना पड़ूला जे हाँ ठंडा बहुत लेवल है सी भी लुचे भी पारानी कारण एत लेवल ठंडा है तो जल्दी जल्दी काम सारिक जा पड़ो आमती चा अलग काड़ा तो निद भांगीगला जहाँ पीकी जल्दी पीकी बाहर तो के समय लगे तुमको काम पाखापाखि 20 मिनिट तो मुझे 20 मिनट भितर जाकि रुटी भजा वगैरह कौन कर दूची खाई जा जल्दी सार लेट हो सर व्यस्त ना आम बाहर केतले सहीटा कह हाँ ये बाहर बाहर 9टा 10टा भितर 9टा 10टा काफी टाइम अच्छे जल्दी जल्दी 8:22 तो चा तो बसई देती एपटे भजा बसई देती चलते देखा से रेडी है कि नहीं कम सरला कि नहीं बापा केही भी गाधेन बापा गाधे ना तमें गाधेन बो बो गाधे ठाकुर पूजा सारिकी कौन बारियाड़े जाइछन्ति चलो टिके प्रिपेयर हो टिके जल्दी बाहर डेरी हो मु समस्त को खोजी खोजी मो टाइम वेस्ट हो गला खाली थंबनेल टा बने दवा ब्लॉग टा अपलोड हो ना तो आज ब्लॉग को आपण माने माने जो एटा तो काली पड़िबो ता पूर्वर ब्लॉग टा निश्चय देखिबे जत्ते सब ब्लॉग पड़ी छी आ जदी भल लागथो गोटे लाइक चैनल सब्सक्राइब करिवे मैडम रेडी तो हाँ खाली चलो टाइम हो गला 9:45 हो हाँ सच्ची बस गोटे गोटे ड्रेस पसला जल्दी जल्दी एपटर पुणी 9:44 पब्लिश मरा हो सॉरी आ कौन रहा आउ
କିଛି ନାହିଁ और कुछ नहीं ନା तो चलो ସାନିଟାଇଜରଟା ଗାଡ଼ିରେ ରଖିଥିବ ଦରକାର ହେଲେ ଆଉ ମାସ୍କଟା ତ ମୋର ମୁଁ ନେଇଛି ତମ ମାସ୍କ ନେଇଛ ଏବେ ଚାଲ ଟାଇମ୍ ହେଇଗଲା ବାବା ପୁରା ଟିକେ ମ୍ୟାଚ୍ କରିକିରି ଟିକେ ମ୍ୟାଚ୍ ପାଖାପାଖି ତ ଘରକୁ ଯିବା ପାଇଁ ପୁରା ରେଡ଼ି ତ ଯାଇକି ପୁରା ମାନେ ଦେଖିବାର ଅଛି ଯେ କେମିତି ଦେଖାଯାଉଛି ଆବାଜରୁ ତ ଲାଗୁଛି ସେ ପୁରା ଇଏ ଯାଇଛି ତ ଯିବା ଲେଟ୍ ହେଲାଣି चलो लैपटॉप डाई नबा ना ଲ୍ୟାପଟପ୍ ନେବ ହଉ ହେଇଗଲା ନା ଏପ୍ରୋଟ ହେଇଯାଇଛି ହଉ ମୋ ଇନହାଲରଟା ଆରେ ଚାର୍ଜ କେତେ ଅଛି ଚାର୍ଜରଟା ନେଇଥାଅ ଦିଅ ମୋତେ ମୁଁ ଏଥିରେ ରଖିଦେଉଛି କୋଉଥିରେ ଲ୍ୟାପଟପ୍ରେ ଏ ଯେଉଁ ବ୍ୟାଗ୍ରେ କାହିଁ ରଖିବ ଲ୍ୟାପଟପ୍ ନେବଟି ହଁ ଧରି ବସି ପଡ଼ିବନି ଗାଡ଼ି ଇଏଟା ଚାଲ ଚାର୍ଜରଟା ରଖିଦିଅ ଭିତରେ ଚାର୍ଜରଟା ଭିତରେ ରହିପାରିବ ହଁ ଆଗରେ ପୁରା ଆଗରେ ରଖ ହଁ ବାହାରିବା ଖାଲି ଗୋଟେ ପାଣି ବୋଟଲ ଭରିଦେବି ତାପରେ ଯିବା କିଏ ବାହାରି ଯାଉଛି ଆଗ ବଡ଼ ବଡ଼ କାଲି ପାଣି ପାଇପ ନାହିଁ ଛଅ ନମ୍ବର ଥାଉ ତାକୁ ଥୋଇ ଦେ ବଡ଼ 6 ନମ୍ବର ଲ୍ୟାପଟପ୍ଟା ଆବା ସେଇଠି ଥୁଆ ହେଇଛି ଧରିକି ବସିବ ଆଉ ବସୁନା କୋଉଟାକୁ ହେଲା ଚଲେଇଲେ ଯାହା ହବ କାଟୁନି ଏକାଥରେ ପଛ ଯିବା